ଭି ଡୁବିବ ରାଜଧାନୀ। ଡ୍ରେନ୍ ଉପରେ କବାଡ଼ିଆ ଦୋକାନ, ପାଣି ପାଟରେ ଠିଆ ହୋଇଛି ଅଳିଆ କତା। ଡ୍ରେନ୍କୁ ପୋତି ଗଢ଼ି ଉଠିଲାଣି ବସ୍ତି। ମୁଖ୍ୟ ଡ୍ରେନ୍କୁ ଅବରୋଧ କରି ମାଡ଼ି ଯାଇଛି ଘର। ବେଆଇନ ଜବରଦଖଲ ରାଜଧାନୀର ଜଳ ନିଷ୍କାସନ ପ୍ରଣାଳୀର ତଣ୍ଟି ଚିପି ଦେଇଛି। ଗୋଟିଏ କି ଦୁଇଟି ନୁହେଁ, ଏପରି 299 ସ୍ଥାନରେ ପ୍ରାୟ 14 ଏକର ଡ୍ରେନ୍ ମାଡ଼ି ବସିଛନ୍ତି, ଫଳରେ ଚଳିତ ବର୍ଷା ଋତୁରେ ବି ରାଜଧାନୀର ଅନେକ ଅଞ୍ଚଳ ଡୁବିବା ଥୟ ହୋଇଛି। ଭଲ କରି ଦେଖନ୍ତୁ, ଏ ହେଉଛି ଅସରାଏ ବର୍ଷାରେ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ। ପ୍ରତିବର୍ଷ ବର୍ଷା ଦିନେ ରାଜପଥରେ ଲହଡ଼ି ମାରେ ବର୍ଷା ପାଣି। ପୂର୍ବ ଭଳିଆ ବର୍ଷା ଯଦି ହୁଏ, ମହାଦେବ ନଗର ଜଗନ୍ନାଥ ନଗରରେ ପାଣି ଆଣ୍ଠୁ ଆଣ୍ଠୁ ଉପରକୁ ପାଣି ରହେ, କେତେ ଗୁଡ଼ିଏ ଘର ମଧ୍ୟ ବୁଡ଼ିଯାଏ, କବାଟ ପର୍ଯ୍ୟନ୍ତ ପାଣି ବି ଛୁଇଁଯାଏ, ଲୋକ ବାହାରିବା ବହୁତ ଅସୁବିଧା ବି ସେଥିପାଇଁ ହୁଏ। ଅଳ୍ପ ବର୍ଷା ହେଲେ ବି ଆମ ଏଇ ଏରିଆରେ ବି ସୋରେଜ୍ ଡ୍ରେନ୍ ଚେକ୍ ହେଉଛି, ଯାହାଫଳରେ ଆମେ ବାଧ୍ୟକି PWDକୁ ସହାୟତା ନେଉଛୁ। କିନ୍ତୁ ମୌସୁମୀ ଯଦି ଜୋର ବର୍ଷା ହୁଏ, ତଥାପି ଆପଣ ଅନୁମାନ କରନ୍ତୁ କିଛି ନା କିଛି ତଳ ଅଞ୍ଚଳ ବୁଡ଼ିକି ରହିବ ବୋଲି ମୋର ଆଶା। ଏହି ହେଉଛି ଆଜିର ଦୃଶ୍ୟ। ସାଧାରଣ ଜନତାଙ୍କୁ BMC ମେୟରଙ୍କ ନାଲି ଆଖି। ୱାର୍ଡ ପରିଦର୍ଶନ ସମୟରେ ସ୍ଥାନୀୟ ଲୋକ ଆଉ ମେୟରଙ୍କ ମଧ୍ୟରେ ବାକ୍ଯୁଦ୍ଧ। ଘରର ସୋରେଜ୍ ପାଣିକୁ ରାସ୍ତା ଉପରକୁ ନ ଛାଡ଼ିବା ନେଇ ତାଗିଦ କଲେ BMC ମେୟର। ଆଜି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଲକ୍ଷ୍ମୀ ସାଗର 32 ନମ୍ବର ୱାର୍ଡ ପରିଦର୍ଶନ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି। ଏହି ସମୟରେ ଘରର ସୋରେଜ୍ ପାଣିକୁ ରାସ୍ତା ଉପରକୁ ଛାଡ଼ିବା ନେଇ ମେୟର ୱାର୍ଡବାସୀଙ୍କ ଉପରେ ବର୍ଷିଥିଲେ। ଏଭଳି ଜାରି ରହିଲେ BMC ଆପାର୍ଟମେଣ୍ଟ ସାମ୍ନାରେ ଅଳିଆ ପକାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ଯେଉଁମାନେ କରୁଛନ୍ତି ସେମାନେ କିଛି ଇନ୍ଫ୍ଲୁଏନ୍ସ ଥାଇକି ସେ କରୁଛନ୍ତି, କାରଣ ଶ୍ରୀଧର ଜାଣି ଜାଣିନାହାନ୍ତି ଇଏ କରିଛନ୍ତି ବୋଲି, ସେ ସବୁବେଳେ ଆସୁଛି ଦେଖୁଛନ୍ତି, ସବୁ ଜାଣିଛି ସବୁ ଜିନିଷ, କିନ୍ତୁ କୌଣସି ଖାଲି ଆଜି ପଳେଇ ଆସିଲେ ବୋଲି ମୁଁ ଇଏରେ ସେ ଇଏ ହେଇଛନ୍ତି। ତେଣୁକରି ଏଇଟାର ସମାଧାନ ନହେଲା ଯାଏ, କିଛି ଡ୍ରେନ୍ ନହେଲା ଯାଏ କିଛି ତା'ର ସମାଧାନ ହୋଇପାରିବ। ସମାଧାନ ସ୍ୱେରେଜ୍ ଡ୍ରେନ୍ଟା ନିହାତି ଦରକାର, କାରଣ ଯେଉଁ ଗୋଟେ ଗୋଟେ ଫ୍ଲାଟ୍ରେ ଏତେ ଏତେ ପାଣି, ଆମେ ସିନା ସ୍ୱେରେଜ୍ ଟ୍ୟାଙ୍କ୍ଟା ଖାଲି କରିବୁ, ଅନ୍ୟଗୁଡ଼ା କେମିତି ଖାଲି କରିବୁ। ଆଜି ଆମେ ତାଙ୍କୁ ୱାର୍ନିଂ ଦେଇଛୁ। ପ୍ରଥମ କଥା ହେଉଛି ଯେ ସେମାନେ NOC ନେବେ, ଏବଂ ଯେଉଁମାନେ କମର୍ସିଆଲି ଦୋକାନ ଖୋଲିଛନ୍ତି ସେମାନେ ଟ୍ରେଡ୍ ଲାଇସେନ୍ସ କରିବେ। ଆଉ ତା ଛଡ଼ା ଯେତେ ଦିନ ଆମେ ତ ନିଶ୍ଚିତ ଭାବରେ ପ୍ରତିଜ୍ଞାବଦ୍ଧ ଯେ ଲୋକମାନଙ୍କୁ ଆମେ ମୌଳିକ ସେବା ଯୋଗାଇବୁ, ଆଉ ମୌଳିକ ସେବା ଯୋଗାଇବାକୁ ହେଲେ ଆମକୁ ଏଠି ଡ୍ରେନ୍ ଆଉ ସ୍ୱେରେଜ୍ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଆମେ ତାକୁ କରିବୁ, ବଟ୍ ଇଟ୍ ୱିଲ୍ ଟେକ୍ ସମ୍ ଟାଇମ୍। ବର୍ଷା ପାଇଁ BMC ପକ୍ଷରୁ 75 ସମ୍ବେଦନଶୀଳ ଜାଗା ଚିହ୍ନଟ ହୋଇଛି। ମୋଟ 299 ସ୍ଥାନରେ ପ୍ରାୟ 14 ଏକର ଜାଗା ଜବରଦଖଲ ହୋଇଥିବା ଦେଖାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 83 ସ୍ଥାନରୁ 7 ଏକର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 118 ସ୍ଥାନରୁ 7 ଏକର ଜମି ଅଧିଗ୍ରହଣ ହୋଇଥାନ୍ତା। ଏଥିପାଇଁ 224 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ଏ କାମ ସମ୍ପୂର୍ଣ୍ଣ ହୋଇଥିଲେ 10 ପ୍ରମୁଖ ଏବଂ 2 ଶାଖା ଡ୍ରେନ୍ ପାଇଁ ବାଟ ଫିଟିଥାନ୍ତା। 8 ମାସ ପୂର୍ବରୁ ଜାଗା ଚିହ୍ନଟ ହେଲାଣି, ଏଥିପାଇଁ ଆବଶ୍ୟକୀୟ ବ୍ୟୟ ମଞ୍ଜୁର ହୋଇଛି, ହେଲେ ଏଥିପ୍ରତି ଧ୍ୟାନ ଦେଲେନି BMC କର୍ତ୍ତୃପକ୍ଷ। ଏବେ ମୌସୁମୀ ଓଡ଼ିଶା ଛୁଇଁଥିବା ବେଳେ ସମସ୍ତଙ୍କୁ ଘାରିଛି ଡ୍ରେନେଜ୍ ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ର ଓ ଦେବେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁ ଓ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।